ଦାଣ୍ଡରେ ଭିକ ମାଗିଲେ ତାମାନେ ତାକୁ କଣ କି ଭିକ ଦେବେନି? ତାମାନେ କହୁଛ ତମେ ଭିକ ମାଗି ତମେ ଭିକ ମାଗିଲେ ମଣିଷ ସମାଜ ସବୁ ରାକ୍ଷସ ମାନେ ଭିକ ତ କେହି ଦେବେନି। ସମସ୍ତେ ତମ ଅସୁବିଧାର ଫାଇଦା ଉଠେଇ ପାରୁଛ। ମୋ କଥା ମାନେ ତମେ ଭିକ ମାଗନି। এই ভদ্র দেখিল ভিকারণ করে দেখা যাଉଛି দেখ ମୁଁ ଏ ଶାଢ଼ୀକୁ ଚିରି ଦେବି ଦେଖିବ ମୋ ଚୁଟିକୁ ଏମିତି ଅନ୍ତରା କରିଦେବି ଦେଖ ମୁଁ ଲୋକମାନଙ୍କୁ ଦୟା ଯୋଗାଡ଼ କରିବା ପାଇଁ ଆସିଥାଇ ଅନ୍ଧୁଣି ହେଇଛି ଦେଖ ମୁଁ ଏବେ ଭିକାରୁଣୀ ପରି ଦେଖାଯାଉଛି ନା ଦେଖାଯାଉଛି ନା ଦେଖ ମୁଁ ଅଧୁଣି ପରି ଚାଲି ପାରୁଛି ନା ବାବୁ ମତେ ଗୋଟେ ଭିକ ଦିଅ ବାବୁ গোটাই স্ত্রী যদি তার স্বামী পাই মিছরে অন্ধুড়ি এই পারুছি ভিকারুড়ি এই পারুছি গোটাই ভাই ହେଇକି ଗୋଟାଏ ଭାଇ ପାଇଁ କଲେ ମୁଁ ଛୋଟା ହେଇପାରୁଛି